ଅଳ୍ପ ବ୍ୟବଧାନରେ 2024 ମସିହାରେ ଏହିମାନେ ପ୍ରାର୍ଥୀ ଜିତିଛନ୍ତି। ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର 37 ଖଣ୍ଡ ଭୋଟରେ ଜିତିଛନ୍ତି। ଅଶ୍ୱିନୀ କୁମାର ପାତ୍ର 1319 ଭୋଟରେ ଜିତିଛନ୍ତି ବ୍ରଜମୋହନ ପ୍ରଧାନଙ୍କ ଠାରୁ। ଅରୁଣ କୁମାର ସାହୁ 439 ଭୋଟରେ ଜିତିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଠାରୁ। ଅଶୋକ କୁମାର ଦାସ 631 ଭୋଟରେ ଜିତିଛନ୍ତି ବିଷ୍ଣୁବ୍ରତ ରାଉତଙ୍କ ରାୟଙ୍କ ଠାରୁ। ମାଧବ ଧଡ଼ା 802 ଖଣ୍ଡ ଭୋଟରେ ଜିତିଛନ୍ତି ପର୍ଶୁରାମ ଧଡ଼ାଙ୍କ ଠାରୁ। ଟଙ୍କଧର ତ୍ରିପାଠୀ 1333 ଖଣ୍ଡ ଭୋଟରେ ଜିତିଛନ୍ତି ଦୀପାଳି ଦାସଙ୍କ ଠାରୁ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ। କନକ ବର୍ଦ୍ଧନ ସିଂହ 1357 ଭୋଟରେ ଜିତିଛନ୍ତି ସରୋଜ କୁମାର ମେହେରଙ୍କ ଠାରୁ। ଛବି ମଲ୍ଲିକ 1452 ଭୋଟରେ ଜିତିଛନ୍ତି ପ୍ରମୋଦ କୁମାର ମଲ୍ଲିକଙ୍କ ଠାରୁ ଅଳ୍ପ ବ୍ୟବଧାନରେ। ସଞ୍ଜୀବ କୁମାର ମଲ୍ଲିକ 1551 ଭୋଟରେ ଜିତିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ। ଚକ୍ରମଣି କର 1671 ଖଣ୍ଡ ଭୋଟରେ ଜିତିଛନ୍ତି ଉପେନ୍ଦ୍ର ପ୍ରଧାନଙ୍କ ଠାରୁ। ଏମାନେ କମ୍ ଭୋଟ୍ ଜିତିଛନ୍ତି।